ଏକ ଗ୍ରାମରେ ଦୀନବନ୍ଧୁ ନାମରେ ଏକ ବ୍ରାହ୍ମଣ ବାସ କରୁଥିଲେ। ପରିବାର କହିଲେ 7 ପୁତ୍ର ଓ ତାର ପତ୍ନୀ ସୁଲୋଚନା। 9 ପ୍ରାଣୀଙ୍କର ଭରଣ ପୋଷଣ ଦାୟିତ୍ୱ ଦୀନବନ୍ଧୁ ସମ୍ଭାଳିଥାଏ। ସେ ପ୍ରତ୍ୟେକ ଦିନ ଗାଁ ଗାଁ ବୁଲି ଲୋକଙ୍କୁ ଭାଗବତ ଶୁଣାଇ 2-4 ଅଣା ଘରକୁ ଆଣେ। ଏତିକି ପଇସାରେ 9ଟି ପ୍ରାଣୀଙ୍କର ଗୁଜୁରାଣ ମେଣ୍ଟାଇବା ସମ୍ଭବ ହୁଏ ନାହିଁ। ବହୁତ ଦୁଃଖ କଷ୍ଟରେ ବ୍ରାହ୍ମଣ ବ୍ରାହ୍ମଣୀ ଓ ତାର ପିଲାମାନେ ରହନ୍ତି। ବ୍ରାହ୍ମଣୀ ଦୁଃଖ ସହି ନ ପାରି ପିଲାମାନଙ୍କୁ ତାର ବାପ ଘର ନେଇଯିବାକୁ ବ୍ରାହ୍ମଣକୁ କହେ। ବ୍ରାହ୍ମଣ ଜଣକ ବ୍ରାହ୍ମଣୀକୁ ବୁଝାଇ କହେ, ଭଗବାନ ପାଖରେ ବିଶ୍ୱାସ ରଖ, ଆମର ଦୁଃଖ ନିଶ୍ଚୟ ଶୁଣିବେ। ଏତିକି କହି ଦୀନବନ୍ଧୁ ଭାଗବତ ବୋଲିବା ପାଇଁ ଘରୁ ବାହାରି ପଡ଼ିଲା। ବାଟରେ ଯାଉଁ ଯାଉଁ ଏକ ଜଙ୍ଗଲ ପଡ଼ିଲା। ସେଠାରେ ଏକ ହୁଙ୍କା ଭିତରେ ନାଗରାଜା ରହୁଥିଲା। ସେ ବ୍ରାହ୍ମଣକୁ ଦେଖି କହିଲା, ହେ ବ୍ରାହ୍ମଣ, ମୁଁ ତୋତେ ଖାଇବି। ଏହା ଶୁଣି ବ୍ରାହ୍ମଣ ନାଗରାଜାକୁ ମୁଣ୍ଡିଆ ମାରି କହିଲା, ହେ ନାଗରାଜ, ମୋତେ ଖାଇଲେ ମୋର ପରିବାର ଚଳିବେ କିପରି? ଦୟାକରି ମୋତେ ଛାଡ଼ିଦିଅ। ନାଗରାଜା କହିଲା, ଯଦି ଛାଡ଼ିଦେବି ଗୋଟିଏ ସର୍ତ୍ତରେ। ବ୍ରାହ୍ମଣ ପଚାରିଲା, ସର୍ତ୍ତଟି କ'ଣ? ନାଗରାଜା କହିଲା, ସ୍ୱର୍ଗରେ ମୋତେ ଏକ ବ୍ରାହ୍ମଣ ଅଭିଶାପ ଦେଇଥିଲା। ଅଭିଶାପ ପାଇ ମୁଁ ନାଗରାଜ ହୋଇଛି। 12 ବର୍ଷ ମୋ ପାଖରେ ଭାଗବତ ବୋଲିଲେ ତାହେଲେ ଶାପମୁକ୍ତ ହେବି। ନାଗରାଜ କଥା ମାନି ସେହି ଦିନଠାରୁ ପ୍ରତିଦିନ ନାଗରାଜାକୁ ଭାଗବତ ଶୁଣାଇଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ କପୟରେ ମନ ମୋରଉ ନିରନ୍ତରେ, ମନ ମୋ ନିରତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଜା ଦବ। ନାଗରାଜା ଭାଗବତ ଶୁଣି ବହୁତ ଖୁସି ହୋଇ ଏକ ସୁନା ମୁଦ୍ରା ଦୀନବନ୍ଧୁକୁ ଦେଲା। ବ୍ରାହ୍ମଣ ଖୁସି କହିଲେ ନ ସରେ। ବ୍ରାହ୍ମଣ ମୋହର ନେଇ ତାର ପତ୍ନୀ ସୁଲୋଚନାକୁ ଦେଇଦେଲେ। ସୁଲୋଚନା କହିଲା, ଆମ ଡାକ ଭଗବାନ ଶୁଣିଛନ୍ତି। ଦୀନବନ୍ଧୁ ମୋହରଟିକୁ ନେଇ ବିକିବାକୁ ଗଲା। ମୋହରଟିକୁ ବିକି ବହୁତ ଟଙ୍କା ଆଣିଲା। ସେଥିରେ ଆନନ୍ଦରେ ଚଳିଲେ। ସେହି ଦିନଠାରୁ ଅଭାବ ରହିଲା ନାହିଁ। ଏହିଭଳି ଭାବରେ ସବୁଦିନ ଭାଗବତ ଶୁଣାଇ ନାଗରାଜା ଠାରୁ ସୁନା ମୋହର ଆଣୁଥାଏ। ଧୀରେ ଧୀରେ ଦୀନବନ୍ଧୁ ବୁଢ଼ା ହୋଇଗଲା। ସେ ଆଉ ନାଗରାଜା ପାଖକୁ ଭାଗବତ ଶୁଣାଇବାକୁ ଯାଇପାରିଲା ନାହିଁ। ସେ ତାର ବଡ଼ ପୁତ୍ରକୁ କହିଲା, ନାଗରାଜା ପାଖକୁ ଯାଅ, ଭାଗବତ ଶୁଣାଇ ଆସିବ। ଦୀନବନ୍ଧୁ କଥା ମାନି ନାଗରାଜା ପାଖରେ ପହଞ୍ଚିଲା। ନାଗରାଜାକୁ ଭାଗବତ ଶୁଣାଇଲା। ନାଗରାଜା ଖୁସିରେ ଏକ ସୁନା ମୋହର ବ୍ରାହ୍ମଣ ପୁଅକୁ ଦେଲା। କିଛି ଦିନ ପରେ ବ୍ରାହ୍ମଣ ପୁଅ ମନରେ ଧୀରେ ଧୀରେ ଲୋଭ ଜାଗ୍ରତ ହେଲା। ଭାବିଲା, ଏକା ଥରକେ ନାଗରାଜାକୁ ମାରିଦେଲେ ସବୁ ସୁନା ମୋହର ମୋର ହୋଇଯିବ। ତା ପରଦିନ ସାଙ୍ଗରେ ଏକ ଠେଙ୍ଗା ନେଇଗଲା। ନାଗରାଜାକୁ ଭାଗବତ ଶୁଣାଇଲା ବେଳେ ଠେଙ୍ଗା ଉଠାଇ ଏକ ପ୍ରହାର ଦେବାରୁ ନାଗରାଜା ତାକୁ ଦଂଶନ କଲା। ସେଇଠାରେ ପଡ଼ି ରହିଲା। କର୍ମୁ ଅଧିକ ଯିଏ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ପୁଅ ଫେରିବା ସମୟ
ଅଧିକା ହେବାରୁ ବ୍ରାହ୍ମଣ ବ୍ରାହ୍ମଣୀ ବ୍ୟସ୍ତ ହୋଇ ଖୋଜିବାକୁ ଜଙ୍ଗଲକୁ ବାହାରି ପଡ଼ିଲେ। ଯାଉଁ ଯାଉଁ ହୁଙ୍କା ପାଖରେ ଦେଖିଲେ ତାଙ୍କର ପୁଅ ପଡ଼ିଛି ଅଚେତ ଅବସ୍ଥାରେ। ବ୍ରାହ୍ମଣ ବ୍ରାହ୍ମଣୀ ବିକଳ ହୋଇ ଡାକୁଥାନ୍ତି। ବିକଳ ଶୁଣି ନାଗରାଜା ହୁଙ୍କା ଭିତରୁ ବାହାରି ପଡ଼ିଲା। ପୁଅର ଠେଙ୍ଗାରେ ବାଡ଼େଇବା କଥା କହିଲା। ଏହା ଶୁଣି ନାଗରାଜା ପାଖରେ ପୁଅ କରିଥିବା ଅପରାଧ କ୍ଷମା କର ବୋଲି କହିଲେ। ଏହା ଶୁଣି ନାଗରାଜା କହିଲା, ଶେଷଥର ପାଇଁ ଭାଗବତ ଶୁଣିଲେ ମୁଁ ଅଭିଶପ୍ତ ଜୀବନରୁ ମୁକ୍ତି ପାଇବି। ଦୀନବନ୍ଧୁ ଭାଗବତ ପାଠ କଲେ। ନାଗରାଜା ବ୍ରାହ୍ମଣ ପୁଅକୁ ପୁନର୍ଜୀବନ ପ୍ରଦାନ କଲା। ଅଭିଶାପରୁ ମୁକ୍ତି ପାଇଲା। ପାଖରେ ଥିବା ଅନେକ ସୁନା ମୋହର ବ୍ରାହ୍ମଣକୁ ଦେଇ ସ୍ୱର୍ଗମୁଖେ ନାଗରାଜା ଯାତ୍ରା କଲେ। ବ୍ରାହ୍ମଣ ବ୍ରାହ୍ମଣୀ ତାର ପୁଅକୁ ନେଇ ଘରକୁ ଚାଲିଲେ। ବୋଲ ଆନନ୍ଦ କବାର ହରି ବୋଲ।